ମୁଁ ଡକ୍ଟର ସ୍ୱର୍ଣ୍ଣମୟୀ ଶତପଥୀ ସିନିୟର କନସଲଟାଣ୍ଟ ଆନେସ୍ଥିସିଆ ହେଡ଼୍ ଅଫ୍ ଦ ଡିପାର୍ଟମେଣ୍ଟ ଅଫ୍ ଆନେସ୍ଥିସିଆ ଇନ୍ ମଣିପାଲ ହସ୍ପିଟାଲ ଭୁବନେଶ୍ୱର ବ୍ରାଞ୍ଚ। ମୁଁ ଆଜି ଆମର ୱାର୍ଲଡ ଆନେସ୍ଥିସିଆ ଡେ ଯେଉଁଟାକି ସେଲିବ୍ରେଟ କରାହୁଏ ସବୁ ବର୍ଷ 16 ଅକ୍ଟୋବରରେ, ତ ସେଇ ବିଷୟରେ କିଛି କହିବାକୁ ଯାଉଛି। ଅନ୍ 16 ଅକ୍ଟୋବର ଏଇ ଦିନ 178 ବର୍ଷ ତଳେ ପ୍ରଥମ ଆନେସ୍ଥିସିଆ ଆରମ୍ଭ ହୋଇଥିଲା, ତ ତା ପରଠୁ ଆନେସ୍ଥିସିଆର ବହୁତ ଡେଭଲପମେଣ୍ଟ ହୋଇଯାଇଛି, କିନ୍ତୁ ବହୁତ ଲୋକ ଏବେ ବି ସେଇ ଆନେସ୍ଥିସିଆର ଫ୍ୟାସିଲିଟି ପାଇପାରୁନାହାନ୍ତି। ତଥାପି ଆନେସ୍ଥେଟିଷ୍ଟ ମାନେ ଆର୍ ଦ କୋର୍ ପର୍ସନ୍, ଯେଉଁ ପ୍ରକାରର ଗୋଟେ ସର୍ଜରୀରେ ସେମାନେ ଇନଭଲ୍ଭ ହୋଇକି ପେସେଣ୍ଟର ଆଡ଼ମିସନ୍ ଠୁ ଡିସଚାର୍ଜ ପର୍ଯ୍ୟନ୍ତ ତା'ର ସବୁ ଦେଖାରଖା କରି ତାକୁ ଭଲ ଭାବରେ ଡିସଚାର୍ଜ ଯିବା ପାଇଁ ହେଲ୍ପ କରନ୍ତି। ସୋ ଏଇ ମାନେ ଏଇ ପ୍ରଥମ ଥର 2024ର WHO ଗୋଟେ ଥିମ୍ ହେଉଛି ଆନାସ୍ଥେସିଆରେ, ଏଇ ବର୍ଷର ଥିମ୍ ହେଉଛି ୱାର୍କଫୋର୍ସ ୱେଲବିଙ୍ଗ। ଆମର ଆନାସ୍ଥେଟିଷ୍ଟ ମାନେ ବହୁତ ପ୍ରେସରରେ ସର୍ଜନମାନଙ୍କ ସାଙ୍ଗରେ ପେସେଣ୍ଟମାନଙ୍କ ସାଙ୍ଗରେ ଇନଭଲ୍ଭ ହୋଇକି ପେସେଣ୍ଟମାନଙ୍କୁ ଭଲ କରିବା ପାଇଁ ବହୁତ ଚେଷ୍ଟା କରନ୍ତି। ସୋ ସେଥିରେ ସେମାନଙ୍କର ବହୁତ ଷ୍ଟ୍ରେସ୍ ରହେ। ସୋ ଆଣ୍ଡ ଥିଏଟରର ପଲ୍ୟୁସନ୍ ସବୁଟା ନେଇକି ସେମାନଙ୍କର ଏଇ ଯେଉଁ ୱେଲବିଙ୍ଗଟା ଏବେ ବେଶୀ କନ୍ସର୍ନ ଆସୁଛି, କେମିତି ସବୁ ଆନେସ୍ଥେଟିଷ୍ଟ ମାନେ ବି ରିଲାକ୍ସ ୱେରେ ଆକ୍ଟିଭିଟି କରିପାରିବେ।